ଏତେ ଦିନ ଆସିଲ 24 ତାରିଖ ରେ ଆପଣଙ୍କର ଜଏନ ହେଇଥିଲା ନା ନାଇଁ? 24 ତାରିଖ ପରେ କେତେ ଦିନ ଆପଣ ଜଏନ କରିଛନ୍ତି? ମୁଁ ଆସିବି ନାହିଁ, ମୁଁ ଆସିବି ନାହିଁ, ମୁଁ ବର୍ଷ ବର୍ଷ ଛୁଟିରେ ରୁହେ। ହଁ ରୁହନ୍ତୁ, ଆପଣ ରୁହନ୍ତୁ, ମୁଁ ଛୁଟିରେ ଅଛି ତ। ମୁଁ ଆଜି ଆସି ବିଲ୍ଟା ଅଫିସରେ ଦେଇ ବୋଲି ମୁଁ ଆସିନି ସ୍କୁଲ କରିଦେ, ମୁଁ ଛୁଟିରେ ରୁହେ ବର୍ଷ ବର୍ଷ। ତମକୁ ପଚାରିବି କିଏ? ମୁଁ ଅଫିସର ପଚାରିବି, ବୁଝିଲ? ଆମେ ତ ପବ୍ଲିକ ନା। ହଁ ପବ୍ଲିକ, ପବ୍ଲିକ ମୋତେ ଛୁଟି କଥା ପଚାରିପାରିବ ନାହିଁ। ଗୋଟେ କଥା ପଚାର, କାହିଁକି ପଚାରିପାରିବ ନାହିଁ? କାହିଁକି ପଚାରିପାରିବ ନାହିଁ? ମୁଁ କହିପାରିବି, ପଚାରିପାରିବ ନାହିଁ, ମୁଁ କହିପାରିବିନି। ହେଲା, ଆମେ ତ ଆମେ ସ୍କୁଲରେ ଛୁଆକୁ ପଢେଇ ପାରିବାନି। ହଁ ପଢେଇବ, କି ପାଇଁ ପଢେଇବ? ମୁଁ ସାର୍ ମାନେ ଆସିବାନି, ଆଉ କି ପାଇଁ ପଢେଇବ? ସାର୍ ମାନେ ଆସୁଛନ୍ତି। ଆପଣ ତାର ସାର୍ ନୁହନ୍ତି? ନାଇଁ ମୁଁ ସାର୍ ନାହିଁ। ସାର୍ ନାହିଁ, ତାପରେ ଏଠି କାହିଁକି ତାହେଲେ ଆସୁଛନ୍ତି? ମୁଁ ଆସିବୁ ତ। ଝଗଡ଼ା ମତେ ବୁଝାଣି, ମତେ ଭଦ୍ର ହିସାବରେ କହିଲେ ମୁଁ ବହୁତ ଭଦ୍ର, ଆଉ ମୋ ଠୁ ଭଦ୍ର ଦୁନିଆରେ କେହି ନାହିଁ। କି ବା ମାଷ୍ଟର ମୁଁ ବେ, ଶୁଣ ଠିକ ସେ କଥା କହ। ତାହେଲେ ସାର୍ ଶୁଣନ୍ତୁ, ସେମିତି ଲାଗିବା ଠିକ ସେ କଥା କହ, ଶୁଣ କିଛି ବୁଝା ନାହିଁ, ଠିକ ସେ କଥା କହ, ମୁଁ ବହୁତ ଭଦ୍ର। ଆପଣ ତାହେଲେ ଆମ ପିଲାମାନଙ୍କୁ କିଛି ମୁଁ ଭଦ୍ର କହିଲେ, ମୁଁ ଭଦ୍ର ଅଭଦ୍ର କହିଲେ ବହୁତ ଅଭଦ୍ର, ମତେ ଧମକା ଖାଇବୁ? ହଉ ସାର୍ ଭଦ୍ରା, ଶୁଣନ୍ତୁ ସାର୍, ଯେମିତି ବସ ଭଦ୍ରା ବି ମତେ ପଚାର, ଆଉ ଟେବୁଲ ବାଡ଼ି କଥା କହୁଛେ ବେ, ମୋ ଠୁ ଗିଆରି ଆରିଆ ରଚନା ବେ, ମୋ ଠୁ ଗିଆରି ଆରିଆ ରଚନା। ଆରେ କେହି ନାହାନ୍ତି, ଧୀରେ କଥା ଦେଖ ସାର୍, କେହି ନାହାନ୍ତି, ଧୀରେ କଥା ଦେଖ। କେହି ନାହାନ୍ତି କହିଲି ପରା, ହାତ ହେଲେ ଗୁଡ଼ିବ ସାମ୍ନାରେ ଚିହ୍ନୁ ମତେ ବେ, ଏ ଗାଁରେ ମୋର ଜନ୍ମ ପାଇ, ଆମର ବି ଆଉ ଦେଖାଉଛୁ ମତେ କମିଟି ଉପରେ କଥା ସିନ୍ଦୁ କଥା ତା କରିବୁନି। ମୁଁ କିଏ, ତୁ କିଏ କଥା କହୁଛୁ? ମୁଁ ମେମ୍ବର, ମୋତେ ଶୁଣନ୍ତୁ ସାର୍, ପରେ ଶୁଣିବି, ମୁଁ କହିଲ ମୋର ଶୁଣିବି। ତେବେ ଫ୍ରେଣ୍ଡସ୍, ଦେଖିଲେ ତ ଏ ହେଉଛନ୍ତି ଜଣେ ଶିକ୍ଷକ। ଶିକ୍ଷକ ହୋଇ ମଧ୍ୟ ସେ ଏପରି ଅଭଦ୍ରାମୀ ଭାଷାରେ ଗାଳି ଗୁଲଜ କରୁଛନ୍ତି ସାଧାରଣ ଲୋକଙ୍କୁ ବା ଛାତ୍ରମାନଙ୍କର ଅଭିଭାବକଙ୍କୁ। ତେବେ ଏହି ଶିକ୍ଷକଙ୍କୁ ଆପଣ କ'ଣ କହିବେ ବା କ'ଣ ଶିକ୍ଷା ଦେବେ, ନିହାତି ଆମକୁ କମେଣ୍ଟ କରନ୍ତୁ। ଆଉ ଆଗକୁ ଯଦି ଏମିତି ଇଣ୍ଟରେଷ୍ଟିଙ୍ଗ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।